ୱେଲକମ୍ ଟୁ ଇନ୍ ମାଇ ମାଷ୍ଟର୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଛବିଳ ବର୍ଣ୍ଣବୋଧ ବହିର ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ଆସ ମୋ ସହିତ କହ। ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ, ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଢ, ଅନ୍ତ, ଅନ୍ଥ, ଅନ୍ଦ, ଅନ୍ଧ, ଅମ୍ପ, ଅମ୍ଫ, ଅମ୍ବ, ଅମ୍ଭ, ଇକ, ଇକ୍ତ, ଇକ, ଇଚ, ଇଚ୍ଛ, ଇଜ, ଜ୍ଞ, ଇଟ, ଡଗ, ଇଡ, ଋଣ, ଇତ, ଥ, ତ୍ମ, ଦ୍ଗ, ଦ୍ଘ, ବଦ, ବୁଧ, ବୁଦ, ଦ୍ଭ, ଦ୍ମ, ଧ୍ମ, ତ୍ନ, ନ, ତ, ପ, ତ୍ମ, ଲ୍କ, ଲ୍ପ, ଲ, ଚ, ଛ, ସ୍କ, ସ୍ଖ,